ଜୟ ଜଗନ୍ନାଥ। ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ କେବଳ ଓଡ଼ିଶାରେ ନୁହେଁ, ସେ ସମଗ୍ର ବିଶ୍ୱରେ ପୂଜା ପାଆନ୍ତି। ସେଥିପାଇଁ 12 ମାସରେ 13 ପର୍ବ ପାଳିତ ହୁଏ। ସେଥିମଧ୍ୟରୁ ପୁରୀଧାମ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ। ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପବିତ୍ର ରଥଯାତ୍ରା ଅନୁଷ୍ଠିତ ହୁଏ। ଏହାକୁ ଗୁଣ୍ଡିଚା ଯାତ୍ରା ବା ଘୋଷଯାତ୍ରା ମଧ୍ୟ କୁହାଯାଏ। ଏହି ଦିନ ବଡ଼ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଓ ସାନ ଭଉଣୀ ଦେବୀ ସୁଭଦ୍ରାଙ୍କ ସହିତ ତିନି ରଥରେ ବସି ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଭକ୍ତବତ୍ସଳ। ସେଥିପାଇଁ ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ବଡ଼ ଠାକୁର ବଡ଼ ଦେଉଳ ଛାଡ଼ି ନିଜର ଲକ୍ଷ ଲକ୍ଷ ଭକ୍ତମାନଙ୍କୁ ଭେଟିବା ପାଇଁ ଚାଲି ଆସନ୍ତି। ଏହା ସମଗ୍ର ପୃଥିବୀକୁ ମାନବବାଦ, ସମାନତା ଏବଂ ବିଶ୍ୱ ଭ୍ରାତୃତ୍ୱର ସନ୍ଦେଶ ଦେଇଥାଏ। ରଥଯାତ୍ରା ପୂର୍ବରୁ ରଥର ପ୍ରସ୍ତୁତି କାର୍ଯ୍ୟ ମାଘ ମାସର ଶୁକ୍ଳପକ୍ଷ ପଞ୍ଚମୀଠାରୁ କାଠ ସଂଗ୍ରହ ସହ ଆରମ୍ଭ ହୁଏ ଏବଂ ବୈଶାଖ ମାସ ଶୁକ୍ଳପକ୍ଷର ତୃତୀୟା ବା ଅକ୍ଷୟ ତୃତୀୟା ଠାରୁ ରଥର ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ। ଜଗନ୍ନାଥଙ୍କ ରଥର ନନ୍ଦିଘୋଷକୁ ପୀତ ଏବଂ ଲୋହିତ ରଙ୍ଗର କପଡ଼ାରେ ସଜାଯାଏ। ସେହିପରି ବଳଭଦ୍ରଙ୍କର ରଥ ତାଳଧ୍ୱଜକୁ ଲାଲ ଏବଂ ସବୁଜ ରଙ୍ଗର କପଡ଼ା ଓ ଦେବୀ ସୁଭଦ୍ରାଙ୍କର ରଥ ଦର୍ପଦଳନକୁ ଲାଲ ଏବଂ କଳା ରଙ୍ଗର କପଡ଼ାରେ, ଏହିପରି ତିନି ରଥକୁ ସଜ୍ଜିତ କରାଯାଏ। ତିନୋଟି ରଥରେ ବିଭିନ୍ନ କାଠ କାରିଗରୀ କରି ବିଭିନ୍ନ ଦେବୀ ଓ ଦେବତାମାନଙ୍କୁ ଅଧିଷ୍ଠିତ କରାଯାଇଥାଏ ଓ ବିଶେଷ ସୁନ୍ଦର ଭାବରେ ତିନୋଟି ରଥ ଗଢ଼ାଯାଇଥାଏ ଏବଂ ରଥଯାତ୍ରା ପୂର୍ବଦିନ ସମସ୍ତ ରଥକୁ ସିଂହଦ୍ୱାର ନିକଟକୁ ଅଣାଯାଏ। ରଥଯାତ୍ରା ଦିନ ଦଇତାପତିମାନଙ୍କ ଦ୍ୱାରା ତିନି ଦିଅଁଙ୍କର ନିତ୍ୟ ପୂଜା ସମ୍ପୂର୍ଣ୍ଣ କରାଯାଇଥାଏ ଓ ପରେ ଘଣ୍ଟ, ଘଣ୍ଟା, ମୃଦଙ୍ଗ, ଝାଞ୍ଜ, ହରିବୋଲ, ହୁଳହୁଳି ଧ୍ୱନିରେ ତିନି ଠାକୁରଙ୍କୁ ପହଣ୍ଡି ବିଜେ କରାଯାଇ ରଥରେ ବସାଯାଏ। ଏହାପରେ ଗଜପତି ମହାରାଜା ରଥରେ ସୁନା ଖଡ଼ିକା ଦ୍ୱାରା ଛେରା ପହଁରା ନୀତି ସମ୍ପନ୍ନ କରନ୍ତି। ତାପରେ ରଥରେ ଦଉଡ଼ି ଲଗାଇ ଲକ୍ଷ ଲକ୍ଷ ଭକ୍ତଙ୍କ ସାହାଯ୍ୟରେ ରଥକୁ ଟଣାଯାଇ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ନିଆଯାଏ। ପୁରୀ ବଡ଼ଦାଣ୍ଡରେ ଘଣ୍ଟ, ମୃଦଙ୍ଗ ଓ ହରିବୋଲ, ହୁଳହୁଳି ଧ୍ୱନିରେ ବାୟୁମଣ୍ଡଳ ପ୍ରକମ୍ପିତ ହୋଇଯାଏ। ମହାପ୍ରଭୁ କାଳିଆ ସାଆନ୍ତକୁ ଅତି ନିକଟରୁ ଦେଖି ଭକ୍ତମାନେ ଭାବବିହ୍ୱଳ ହୋଇଯାଆନ୍ତି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଥମେ ବଡ଼ ଭାଇ ବଳଭଦ୍ରଙ୍କ ରଥ, ଦ୍ୱିତୀୟରେ ଦେବୀ ସୁଭଦ୍ରାଙ୍କ ରଥ ଓ ଶେଷରେ ପ୍ରଭୁ ଜଗନ୍ନାଥଙ୍କର ରଥ ଟଣାଯାଏ। ଶ୍ରୀଗୁଣ୍ଡିଚା ମନ୍ଦିର ବା ମାଉସୀ ମା ମନ୍ଦିରରେ ପହଞ୍ଚି ତିନି ଠାକୁର ସେଠି 9 ଦିନ ଧରି ରୁହନ୍ତି ଓ ପ୍ରତ୍ୟେକ ଦିନ ବିଧି ଅନୁସାରେ ତିନି ଠାକୁରଙ୍କର ପୂଜା ଅର୍ଚ୍ଚନା କରାଯାଏ। ଦୀର୍ଘ 9 ଦିନ ମାଉସୀ ମା ମନ୍ଦିରରେ ରହିଲା ପରେ ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ଦିନ ତିନି ଠାକୁର ପୁଣି ରଥରେ ଚଢ଼ି ଶ୍ରୀମନ୍ଦିରକୁ ଫେରି ଆସନ୍ତି। ଏହାକୁ ବାହୁଡ଼ା ଦଶମୀ ବା ବାହୁଡ଼ା ଯାତ୍ରା ବୋଲି କୁହାଯାଏ। ଭକ୍ତଗଣ ପୁଣି ତିନି ରଥକୁ ଟାଣି ଶ୍ରୀଗୁଣ୍ଡିଚା ମନ୍ଦିରରୁ ସିଂହଦ୍ୱାର ପାଖକୁ ଆଣନ୍ତି। ତା ପରଦିନ ଏକାଦଶୀ ତିଥିରେ ତିନି ଦିଅଁଙ୍କର ସୁନା ଅଳଙ୍କାରରେ ସଜ୍ଜିତ କରାଯାଇ ସୁନାବେଶ ନୀତି ଆରମ୍ଭ କରାଯାଏ। ମହାପ୍ରଭୁଙ୍କର ଏହି ସୁନାବେଶ ଦେଖିବା ପାଇଁ କାହିଁ କେତେ ଅଞ୍ଚଳରୁ ଭକ୍ତଙ୍କର ଭିଡ଼ ଜମିଯାଏ। କହେ ସାଲବେଗ, ହୀନ ଜାତିରେ ମୁଁ ଯବନ, ଶ୍ରୀରଙ୍ଗା ଚରଣ ତଳେ କରୁଅଛି ଜଣାଣ। ଏହିପରି ଦ୍ୱାଦଶୀ ଦିନ ରଥ ଉପରେ ଅଧରପଣା ନୀତି ସମ୍ପନ୍ନ କରାଯାଏ। ଏହାପରେ ତିନି ଠାକୁରଙ୍କୁ ପହଣ୍ଡି କରାଇ ମନ୍ଦିର ଭିତରକୁ ନିଆଯାଏ। ପ୍ରତିବର୍ଷ ରଥଯାତ୍ରା ଦେଖିବା ପାଇଁ ଭାରତର ବିଭିନ୍ନ ଅଞ୍ଚଳରୁ ଏବଂ ବିଦେଶରୁ ମଧ୍ୟ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୁଏ। ବିଭିନ୍ନ ସରକାରୀ ଓ ବେସରକାରୀ ସ୍ୱାସ୍ଥ୍ୟ ଓ ଆଇନ ଶୃଙ୍ଖଳା ମଧ୍ୟରେ ସ୍ୱେଚ୍ଛାସେବୀ ବାହିନୀ ନିଯୁକ୍ତି କରାଯାଇଥାଏ ଓ ଶାନ୍ତି ଶୃଙ୍ଖଳାର ସହ ରଥଯାତ୍ରା ଅନୁଷ୍ଠିତ କରାଯାଏ। ରଥଯାତ୍ରା କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଦେଶ ଓ ବିଦେଶରେ ଆମ ଭାରତର ସଂସ୍କୃତି ଓ ପରମ୍ପରାକୁ ପ୍ରଚାର କରେ। ରଥଯାତ୍ରା ଆମ ଉତ୍କଳୀୟ ସଂସ୍କୃତିର ଗର୍ବ ଓ ଗୌରବର ପ୍ରତୀକ। ଏହି ଶାରଦୀୟ ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ। ହାପି ରଥଯାତ୍ରା।